ଡୋନର ଆମର ରିଲେସନ ଅଛନ୍ତି ରିଲେଟିଭ ଆଉ ଦୁଇ ଜଣ ଅଛନ୍ତି ଆମ ମାଉସୀଙ୍କ ପୁଅ ଜଣେ ଆଉ ଜଣେ ପିଇସୀଙ୍କ ଝିଅ ଅଛନ୍ତି ଦୁଇ ଜଣଙ୍କର ମିଶିଲାନି ବ୍ଲଡ୍ ଗ୍ରୁପ୍ ଆମେ ଚେଷ୍ଟା କରୁଥିଲୁ ଦେବା ପାଇଁ କିନ୍ତୁ ଯେହେତୁ ମିଶିଲାନି ବ୍ଲଡ୍ ଗ୍ରୁପ୍ ସେମ୍ ହେବା ଦରକାର ସେଥିପାଇଁ ଆମେ ଦେଇପାରିଲୁ ଡୋନର ଆମର ରିଲେସନ ଅଛନ୍ତି ରିଲେଟିଭ ଆଉ ଦୁଇ ଜଣ ଅଛନ୍ତି ଆମ ମାଉସୀଙ୍କ ପୁଅ ଜଣେ ଆଉ ଜଣେ ପିଇସୀଙ୍କ ଝିଅ ଅଛନ୍ତି ପିଇସୀଙ୍କ ଝିଅ ଅଛନ୍ତି ତ ସେ ଦୁଇ ଜଣ ଯାଉଛନ୍ତି ପୁଣି ବହୁତ ସେଠି ଅଛି ଟେଷ୍ଟ ଅଛି ସବୁ ଇଏ ଅଛି ମିଶିଲେ ସେଇମାନେ ହିଁ ଦେବେ ଆମ ରିଲେଟିଭ ସେମାନେ ନା କିଛି ହେଇନି ଆକ୍ଚୁଆଲି 60-70 ଲକ୍ଷ ଟଙ୍କା ଦରକାର ତାପରେ ତାଙ୍କର ଅବସ୍ଥା ବହୁତ ସିରିୟସ୍ ଅଛି ତ ଆମେ କେତେ ICU ଷ୍ଟେଟ୍ ତାଙ୍କର ଧୀରେ ଧୀରେ ବଢ଼ିବ ତ କେତେ ଟଙ୍କା ଖର୍ଚ୍ଚ ହେବ ଆମେ କହିପାରିବୁନି ଆମ ପାଖରେ ବହୁତ କମ୍ ଅଛି ତ ଆପଣମାନଙ୍କୁ ଚାହିଁଲେ ଆମେ ଏତିକି ନିବେଦନ କରୁଛୁ ଆପଣମାନଙ୍କ ହାତ ବଢ଼େଇଲେ କିଛି ପଇସା ଆମକୁ ଆସିଲେ ସେ ଭଲ ହେଇକି ଆସିବ ପଇସା ତ ଯେମିତି ହେଲେ ଦରକାର ତା ସହିତ ଭଗବାନଙ୍କୁ ବି ଆପଣମାନେ ପ୍ରେ କରନ୍ତୁ ସମସ୍ତଙ୍କୁ କହୁଛୁ ପ୍ଲିଜ୍ ସମସ୍ତଙ୍କୁ କହୁଛୁ ଭଗବାନ ପାଖରେ ଇଏ ପ୍ରେ କରନ୍ତୁ ସେଇ ପିଣ୍ଟୁ ନନ୍ଦ ଆପଣଙ୍କ ଗହଣରେ ପୁଣି ଆସିକି ଆକ୍ଟିଂ କରୁ ସେଇ ଫୋନ୍ରେ ଆମ ସବୁବେଳେ କଣ୍ଟାକ୍ଟରେ ଅଛନ୍ତି ସେ ଆମକୁ ସବୁ ପ୍ରକାର ହେଲ୍ପ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ ତ ଜଣେ ଓଡ଼ିଆ ଡକ୍ଟର ଓଡ଼ିଆମାନଙ୍କୁ ବହୁତ ଭଲ ପାଆନ୍ତି ସେ କହିଛନ୍ତି ଯେମିତି ହେଲେ ଚେଷ୍ଟା କରିବେ ଭଲ କରିବେ